ନେଇଗଲା ସରକାରଙ୍କ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ମୃତକଙ୍କ ନାମରେ ଆସୁଛି କାର୍ଯ୍ୟାଦେଶ। ପୋଖରୀ ଖନନ ନାଁରେ ଟଙ୍କା ଆତ୍ମସାତ। 2021 ମସିହାରୁ ମୃତ୍ୟୁବରଣ କରିଥିବା ଲୋକଙ୍କ ନାମରେ ଆସୁଛି 2022ରେ କାମ। ସରକାରୀ ୱେବସାଇଟ୍ରୁ ମିଳିଛି ସାଂଘାତିକ ତଥ୍ୟ। ଗଞ୍ଜାମ ପୋଲସରା ବ୍ଲକ କଣଛାଇ ପଞ୍ଚାୟତ ହାତୀପାଦପଲ୍ଲୀ ଗ୍ରାମରୁ ଆସିଛି ଏଭଳି କିଛି ଅଭିଯୋଗ। ସଚଳା ଗୌଡ଼ ନାମକ ଜଣେ ମହିଳା ଅକ୍ଟୋବର ମାସ 2021ରୁ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ମୃତ୍ୟୁର 6 ମାସ ପରେ ଅର୍ଥାତ୍ 4 ଏପ୍ରିଲ 2022ରେ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ମନରେଗାରେ ପୋଖରୀ ଯୋଜନାରେ କାର୍ଯ୍ୟାଦେଶ ତାଙ୍କୁ ଦିଆଯାଇଛି, ଯାହାର ତଥ୍ୟ ସରକାରୀ ୱେବସାଇଟ୍ରେ ସୂଚନା ରହିଛି। ଏବଂ ସେହି ପୋଖରୀ ଖନନ କରି ଅଟକଳ ମୂଲ୍ୟ 2,30,000 ଟଙ୍କା ମଧ୍ୟରୁ 1,49,000 ଟଙ୍କା ବିଲ୍ କରାଯାଇଛି। ତେବେ ଆଶ୍ଚର୍ଯ୍ୟର ବିଷୟ, ସରକାରୀ କାଗଜପତ୍ରରେ ଯେଉଁ ପ୍ଲଟ୍ରେ ପୋଖରୀ ଖନନ ହୋଇଥିବା ଦର୍ଶାଯାଇଛି ସେଠାରେ ବାସ୍ତବରେ ରବି ଫସଲ ଲାଗିଛି ଏବଂ ସେହି ସ୍ଥାନରେ କୌଣସି ଫଳକ ମଧ୍ୟ ଲାଗିନାହିଁ। ସବୁଠାରୁ ବଡ଼ କଥା, ସଚଳାଙ୍କ ମୃତ୍ୟୁ ପରେ କିଭଳି ସେ କାମ କଲେ, ଏହି ଘୋଟାଲା ବିଷୟରେ ସଚଳାଙ୍କ ପରିବାର ଏବଂ ପଡ଼ୋଶୀଙ୍କ ନିକଟରେ କୌଣସି ସୂଚନା ନଥିବା ବେଳେ ମୃତ ମହିଳାଙ୍କ ନାମରେ କେହି ସରକାରୀ ଟଙ୍କା ଆତ୍ମସାତ କରିଥିବା ହୋଇଛି ଅଭିଯୋଗ। ମାଆଙ୍କ ନାଁରେ ଗୋଟେ ପୋଖରୀ ଆପ୍ଲାଏ କରାଯାଇଥିଲା, କିନ୍ତୁ ସେଇ ପୋଖରୀ ମାଆଙ୍କ ଡେଥ୍ ପରେ କେବେ ଆସିଛି ଆମେ ଜାଣିନଥିଲୁ। ଗାଁକୁ ଆସିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଆମ ମାଆଙ୍କ ନାଁରେ ପଇସା ଆସିଛି, କିନ୍ତୁ ବନ୍ଧ ଖୋଳା ଯାଇନି। ସେ ପଇସା କିଏ ନେଇଛି ଆମେ ମାନେ ଜାଣିନୁ। ଆମେ ଏଥିରେ ଘୋଟାଲରେ ଯିଏ ଯିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଚାହୁଁଛୁ। 5 ଦିନ ତଳେ ଏ ଭାଇ ତାଙ୍କ ସମ୍ପର୍କ ସହିତ ମୋତେ କଣ୍ଟାକ୍ଟ କଲେ। ଆମ ନାଁରେ ଆମେ ଗୋଟେ ଏପ୍ଲାଏ କରିଥିଲୁ ବର୍ଷେ ତଳେ, ଆଉ ଆମର ପୋଖରୀ ଯୋଜନା ଅଛି କି? ମୁଁ କହିଲି ହଁ, ତମ ନାଁ ଡାକ, ମୁଁ ପଞ୍ଚାୟତ ନାଁ କହିଲୁ, ମୁଁ ବାହାର କଲି ହଁ ତମ ନାଁରେ 1,59,850 ଟଙ୍କା ଅଲରେଡ଼ି ବିଲ୍ ହେଇକି ରୋଜରେ ଏପ୍ରିଲ ମାସ ଆରମ୍ଭ ହେଇକି ଅନଗୋଇଂ ଚାଲିଅଛି। ତାପରେ ତାଙ୍କେ କହିଲେ ନା ଆମେ କାମ କଲେ, ଆମେ ବାହାରେ ରହୁଛୁ ସୁରତରେ, ଏ ବିଲ୍ କେମିତି ହେଲା? ମୁଁ କହିଲି ଏଇଟା ତମେ ଭିଡ଼ିଓ ଯାଇ କମ୍ପ୍ଲିଟ୍ କର, ଉଚ୍ଚ ଅଧିକା ତଦନ୍ତ କଲେ ଆର ସତ୍ୟସତ୍ୟ ପଦକୁ ଆସିବ। ସେ ବନ୍ଧ ଖୋଳା ହେଇଥିଲା, ଏ ବନ୍ଧ ମୁଁ ଜାଣିନି ଆଜ୍ଞା, ମିଛ ନାହିଁ। ତନ୍ଦି ଜନ୍ମ କଲା ଭଳି ଆମେ ଗୁରା କିଛି ଜାଣିନୁ, ପ୍ରସମ୍ମନ କିଛି ଜାଣିନୁ। ସେ କେଉଁ କାମରେ ଉଠିକି ଆମେ ଜାଣିଛୁ, ଟଙ୍କା ଉଠିବାକୁ ଡାକିଲେ ଆମେ ଉଠିଲୁ, କେଉଁ କାମରେ ଆମେ ଜାଣିନୁ। କାହିଁକି ତାକୁ ଉଡ଼େଇକିରି କହୁ, ମାଆଙ୍କ ନାମରେ କେହି ସରକାରୀ ଟଙ୍କା ହଡପ କରିଥିବା ନେଇ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲାପାଳ ଏବଂ ପିଡିଙ୍କ ନିକଟରେ ସଚଳାଙ୍କ ପୁଅମାନେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କିଭଳି ଜଣେ ମୃତ ମହିଳାଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଗଲା ଏବଂ କାର୍ଯ୍ୟର ଯାଞ୍ଚ ନ କରାଯାଇ କିଭଳି ବିଲ୍ ପାସ୍ କରାଗଲା, ଏହାରି ପଛରେ ଅଧିକାରୀଙ୍କର ରହିଛି କି ହାତ? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ବିଜେପି ଯୁବମୋର୍ଚ୍ଚା ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି। ମୃତ୍ତିକା ସଂରକ୍ଷଣ ବିଭାଗୀୟ ଅଧିକାରୀ ଏହି ଘୋଟାଲାର ସଠିକ୍ ଉତ୍ତର ଦେଇପାରୁନଥିବା ବେଳେ ବିଭାଗର ଉପରିସ୍ଥ ଅଧିକାରୀ ତଦନ୍ତ ପରେ ଏହା ଉପରେ ଉତ୍ତର ଦିଆଯିବା ନେଇ କହିଛନ୍ତି। ମୁଁ ସେତିକି ତ କହିପାରିବିନି କିଛି କ'ଣ ହେଇଛି, କିଏ ପଇସା ଉଠିଛି କ'ଣ ନାହିଁ, କିନ୍ତୁ ଯେଉଁ ଜବ୍ କାର୍ଡ଼ ଆସିଛି ଆଉ ଯେଉଁ ବେନିଫିସିଆରୀ ମୋତେ ଯାହା ଜବ୍ କାର୍ଡ଼ ଦେଇଛନ୍ତି ମୁଁ ତା ଅନୁସାରେ ନାହିଁ, କାମ ହୋଇଛି ସାର୍, କାମ ହୋଇଛି। ମୁଁ ପ୍ଲଟ୍ ନମ୍ବର ଖାତା ନମ୍ବର ଦେଖିବି, ଆପଣ ସବୁ କହିବି ସାର୍। କି ଗୌଡ଼ ମନେ ପଡ଼ୁନି, ସେ ଗୌଡ଼ ଆଣି ଦେଇଛି ସେଇ ଯେଉଁ ଜାଗାଟା ଆମକୁ ସେ ଦେଖେଇଲେ, ସେଥିରେ ତାଙ୍କର ସେ ଯେଉଁ ପ୍ଲଟ୍ ନମ୍ବର କମ୍ପ୍ଲେନ୍ରେ ମେନ୍ସନ୍ କରିଛନ୍ତି ସେଇଟା ମ୍ୟାଚ୍ କଲା, କିନ୍ତୁ ଖାତା ନମ୍ବରଟି ମ୍ୟାଚ୍ କରୁନି। ସେ ଜାଗାଟା ଦେଖେଇଲା ପରେ ଆମେ ଜାଣିବୁ କି କାମ ହେଇଛି କି ହେଇନି ବୋଲି। ଜାରି ଅଛି ତଦନ୍ତ, ଜାରି ସରିଲା ପରେ ମୁଁ ଆପଣମାନଙ୍କୁ ଜଣାଇବି। ରାଜ୍ୟ ଶ୍ରମ ମନ୍ତ୍ରୀଙ୍କ ନିଜ ବ୍ଲକ୍ରେ ଏହିଭଳି ଘୋଟାଲା ସାମ୍ନାକୁ ଆସିଥିବା ବେଳେ ଏହି ଦୁର୍ନୀତିରେ କେଉଁ କେଉଁ ମାନେ ସଂଶ୍ଲିଷ୍ଟ ଅଛନ୍ତି ଏବଂ କିଏ ଏମାନଙ୍କୁ ଏହି ସହଯୋଗ କରିଛି ତାହାର ନିରପେକ୍ଷ ଭାବେ ତଦନ୍ତ କରାଯାଇ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଗଞ୍ଜାମ କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।